ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2025 ମସିହା ଅଗଷ୍ଟ ମାସ 31 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1432 ସାଲ, ସ୍ୱାଧୀନ ଭାରତାବ୍ଦ 79 ବର୍ଷ, ମହିମାଦ 198 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 68 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 15 ଦିନ, ଚାନ୍ଦ୍ରମତେ ଭାଦ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତ୍ରି 11 ଘଣ୍ଟା 35 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 33 ମିନିଟ, ସିଂହଲଗ୍ନ 2 ଦଣ୍ଡ 26 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କୁମ୍ଭଲଗ୍ନ 1 ଦଣ୍ଡ 50 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର 60 ଦଣ୍ଡ। ଅନୁରାଧା ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 6 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଅପରାହ୍ନ 5 ଘଣ୍ଟା 6 ମିନିଟ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନଡ଼ିଆ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତଃ 6 ଘଣ୍ଟା 21 ମିନିଟ ଗତେ 9 ଘଣ୍ଟା 33 ମିନିଟ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 33 ମିନିଟ ଗତେ 9 ଘଣ୍ଟା 10 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 6 ଘଣ୍ଟା 21 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 40 ମିନିଟ ଗତେ ରାତ୍ରି 7 ଘଣ୍ଟା 48 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 22 ମିନିଟ ଗତେ 2 ଘଣ୍ଟା 59 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 15 ମିନିଟ ଗତେ 1 ଘଣ୍ଟା 23 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 58 ମିନିଟ ଗତେ 1 ଘଣ୍ଟା 32 ମିନିଟ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ ଠାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ। ଆଜିର ଘାତଚନ୍ଦ୍ର ନାହିଁ। ଅପରାହ୍ନ 5 ଘଣ୍ଟା 6 ମିନିଟ ମଧ୍ୟେ କର୍କଟ ରାଶିର ଘାତ ନକ୍ଷତ୍ର, ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଅଶୁଭ ଓ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଅଷ୍ଟମ ସ୍ଥାନ ଆୟୁ ସ୍ଥାନ ଓ ମାରକ ସ୍ଥାନ। ଚନ୍ଦ୍ର ଏପରି ଏକ ଗ୍ରହ ମୃତ୍ୟୁକୁ ମଧ୍ୟ ମାରିପାରେ। ଚନ୍ଦ୍ର ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ବହୁ ଦୁର୍ଘଟଣା ମଧ୍ୟ ଘଟାଇପାରେ, ତାହା ମାନସିକ ହେଉ କିମ୍ବା ଶାରୀରିକ। ନିଜକୁ ସତର୍କ ନ ରହିଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ୍ୟ ହେବ। ଏଣୁ ମନକୁ ଶାନ୍ତ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିବେ ନାହିଁ। ପାରିବାରିକ ଅଶାନ୍ତି ଭୋଗିବେ, ସୁଖ ହାନି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କାରଣରୁ ଝଗଡ଼ା ହେବ। ଅଯଥାରେ ପିଲାମାନଙ୍କ ଉପରେ ରାଗ ସୁଜାଇବେ। ଆପଣଙ୍କର ଆୟ କମିଯିବ, ଯାହା ଆଶା କରିଥିଲେ ତାହା ମିଳିବ ନାହିଁ। ମଥା ବିଚଳିତ ହୋଇପାରେ। ବିପରୀତ ଖବରମାନ ପାଇ ବ୍ୟଥିତ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ବଳବାନ ଚନ୍ଦ୍ର। ଆପଣଙ୍କ ପରିବାର ମଧ୍ୟରେ ଖାଲି ଆନନ୍ଦ ହିଁ ଆନନ୍ଦ ମିଳିବ। ଯେଉଁ କାମରେ ହାତ ଦେବେ ତହିଁରେ ସଫଳତା ନିଶ୍ଚୟ ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ପୂର୍ବରୁ ଆପଣ କରିଥିବା ଋଣ ଏହି ସମୟରେ ପରିଶୋଧ କରିପାରିବେ। ପାଖରେ ଅର୍ଥର ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୂର୍ବରୁ ଯେଉଁମାନେ ହଇରାଣ ହରକତ କରୁଥିଲେ, ଏବେ ଆପଣ ଶାନ୍ତିରେ ରହିପାରିବେ। ପଞ୍ଚମ ଗୃହ ଜ୍ଞାନ ଗୃହ ହୋଇଥିବାରୁ ଆପଣଙ୍କର ବିଭିନ୍ନ ଜ୍ଞାନ ବୃଦ୍ଧି ହେବ। ଆପଣଙ୍କ ଉପସ୍ଥିତ ଜ୍ଞାନ ବଳରେ ବହୁ ବଡ଼ ବଡ଼ ବିପଦରୁ ମୁକୁଳି ଯିବେ। ବହୁ କାମରେ ହାତ ଦେଇ ଆପଣ ସଫଳ ହେବେ, ଶୁଭ କର୍ମମାନ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ର ଓ ଜନ୍ମରେ ରବି ଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ। ଆପଣ କାହାରି ପ୍ରରୋଚନାରେ ପଡ଼ି ବହୁତ ସ୍ଥାନକୁ ଭ୍ରମଣ କରିବାକୁ ଯିବେ। ଆପଣଙ୍କର ସଞ୍ଚିତ ଧନମାନ ଅଯଥାରେ ଖର୍ଚ୍ଚ କରିବେ। ଚତୁର୍ଥ ଗୃହ ବିଦ୍ୟାଗୃହ ଓ ମାତୃଗୃହ ହୋଇଥିବାରୁ ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ଦୁର୍ବଳ ରହିବେ। ମାତାଙ୍କର ଶରୀର ଅସୁସ୍ଥ ରହିବ, ଥଣ୍ଡା କାଶ ଆଦି ଲାଗି ରହିବ। ଆପଣଙ୍କର ଦୁଃଖ ପରେ ଦୁଃଖ ମାଡ଼ି ଆସିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ତୃତୀୟ ଚନ୍ଦ୍ର ବଳବାନ ଚନ୍ଦ୍ର। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଥିବା ରୋଗମାନ ଅପସରିଯିବ। ଶରୀରର ତେଜ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ଲାଭ କରିବେ। ହଠାତ୍ ଆପଣଙ୍କର କୌଣସିଠାରୁ ଶୁଭ ଖବର ପାଇ ମନର ବଳ ବୃଦ୍ଧି ହେବ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଧନ ସଞ୍ଚୟ କରିବାର ଦିନଟିଏ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଶୁକ୍ଳପକ୍ଷରେ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଶୁଭ ଫଳମାନ ଦେବାର ପରିଲିଖିତ ହୁଏ। ଆପଣଙ୍କର ତେଜ ବୃଦ୍ଧି ହେବ। ଆପଣଙ୍କ ଚାହାଣୀରେ ଶତ୍ରୁମାନଙ୍କୁ ମିତ୍ର କରି ଆପଣଙ୍କ କାର୍ଯ୍ୟରେ ଲଗାଇବେ। ସେହିମାନଙ୍କ ଦ୍ୱାରା ଧନ ଅର୍ଜନ କରି ଆପଣ ଧନୀ ହୋଇପାରନ୍ତି। ବନ୍ଧୁମାନଙ୍କଠାରୁ ବିଳମ୍ବରେ ହେଉ ପଛେ ଖୁସି ଖବର ପାଇ ଆନନ୍ଦିତ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଓ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ କେତେକାଂଶରେ ଅଶୁଭ ଫଳ ମିଳିବ। ମାନସିକ ସ୍ଥିତି ବିଗିଡ଼ିଯିବ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ମନରେ ସନ୍ଦେହ ଜାତ ହେବ। ରାତ୍ରି ଅନିଦ୍ରା ରହି ପ୍ରତିଶୋଧ ନିଆଁରେ ଜଳିବେ। ଚୋରି ଡକାୟତି ମଧ୍ୟ ହୋଇପାରେ। ଉପବାସରେ ରହିବେ। ପାଖରେ ଖାଦ୍ୟ ଥାଇ ମଧ୍ୟ ଖାଇପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ। ମନରେ ଗ୍ଲାନି ବଢ଼ିଯିବ, ଆୟ କମିଯିବ, ଋଣ କାରବାରରେ ହାନି ଘଟିବ। ଅଯଥାରେ ବହୁ ସ୍ଥାନକୁ ଗମନ କରିବେ। ବହୁ ଅର୍ଥ ହାନି ହେବ। ପରିବାରରେ କଳହ ହେବ। ହାତ ପାଆନ୍ତାରେ ଥିବା ଅର୍ଥ ହାତରୁ ଖସିଯିବ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧ ଭଳି କାର୍ଯ୍ୟ କରାଇବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ବିପଦରେ ପଡ଼ିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବା ସହିତ ଅତିଥି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଆପ୍ୟାୟିତ କରିବେ। ଏହି ସମୟରେ ଆପଣଙ୍କର ବ୍ୟବସାୟ ଅତି ସୁଚାରୁ ରୂପରେ ଚାଲିବ। ଭବିଷ୍ୟତ ସକାଶେ ଧନ ସଞ୍ଚୟ କରିବେ। ଅଷ୍ଟମ ସ୍ଥାନରେ ରବି ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କେହି ଆପଣଙ୍କୁ ଭଲ ପାଇବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଦଶମ ସ୍ଥାନ କର୍ମସ୍ଥାନ ହୋଇଥିବାରୁ ଆପଣ ଆଜି ବହୁ ବଡ଼ ବଡ଼ କାମକୁ ଖୁବ୍ ସହଜରେ କରିପାରିବେ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହେବେ। ସପ୍ତମ ସ୍ଥାନରେ ରବି ଗୋଚର କରୁଛନ୍ତି। ହସଖୁସି ଚାଲିଥିବା ସମୟରେ ହଠାତ୍ ବିପଦ ମାଡ଼ି ଆସିବ। ନିଜେ କିଛି ଭାବିବା ପୂର୍ବରୁ ରୋଗ ମାଡ଼ି ବସିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଶୁକ୍ଳପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ନବମ ଚନ୍ଦ୍ର ଶୁଭ କର୍ମ କରାଇବ। ଆପଣ ଯେଉଁ କର୍ମ ପୂର୍ବରୁ ଆରମ୍ଭ କରିଥିଲେ ସେ କାର୍ଯ୍ୟ ଏହି ସମୟରେ ପୂରଣ ହୋଇଯିବ। ପୂଜା ପାଠ ଓ ଗୁରୁ ଭକ୍ତିରେ ମନୋନିବେଶ କରିବେ। କୌଣସି ଅନୁଷ୍ଠାନରେ ବହୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ବିଭିନ୍ନ ମହଲରୁ ପ୍ରଶଂସା ମିଳିବ। ପରିବାରର ଗୁରୁଜନମାନେ ଆପଣଙ୍କୁ ଆଶୀର୍ବାଦ କରିବେ। ଦୈବୀ କୃପା ଠିକ୍ ସମୟରେ ମିଳିବ।